ସାଙ୍ଗମାନେ, ଏହି କାହାଣୀକୁ ପଢ଼ି ମୋ ଆଖିରେ ବି ଲୁହ ଆସିଗଲା। ଏହି କାହାଣୀଟି ଗୋଟିଏ ଝିଅର କାହାଣୀ, ଯାହାକି ସେ ଯେତେବେଳେ ଯେଉଁଠି ପାଦ ଥୋଇଛି, କେବଳ କଣ୍ଟା ହିଁ କଣ୍ଟା ପାଇଛି। ତେବେ ଆସନ୍ତୁ ଶୁଣିବା ଏହି କାହାଣୀଟି ତା ପାଟିରୁ। ମୋ ଚେହେରା ହିଁ ମୋର ସବୁଠାରୁ ଶତ୍ରୁ ଥିଲା। ଯିଏ ବି ନଜର ପକାଇଲା ତ କେବଳ ଖରାପ ନଜର ହିଁ ପକାଇଲା। ବେଳେବେଳେ ମୁଁ ଚିନ୍ତା କରେ କି ଲୋକମାନେ କୁହନ୍ତି କି ଭଗବାନ କେବେ ବି କାହାର ଖରାପ ଚିନ୍ତା କରନ୍ତିନି, ମଣିଷ ତାର କଲା କର୍ମର ଫଳ ପାଇଥାଏ। କିନ୍ତୁ ମୋ ସହିତ ଭଗବାନ କେବଳ ଏହି କାମ ହିଁ କରିଛନ୍ତି। ମୋ ବିଷୟରେ କିଛି ଖରାପ କଥା ଚିନ୍ତା କରିବା ପୂର୍ବରୁ କି ମୋତେ ଗାଳି ଦେବା ପୂର୍ବରୁ ଯଦି ଆପଣମାନେ ମୋ କାହାଣୀ ଜାଣିବେ ତ ଆପଣମାନେ ବି ଠିକ୍ ମୋ ପରି ଏଇଆ ହିଁ କହିବେ। ମୋ ମାଆର ମୃତ୍ୟୁ ସେତେବେଳେ ହୋଇଥିଲା, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଏ ଦୁନିଆରେ ନିଶ୍ୱାସ ନେଲି। ମୋର ପ୍ରଥମ ନିଶ୍ୱାସ ମୋ ମାଆର ଶେଷ ନିଶ୍ୱାସ ଥିଲା, ଯେଉଁ କାରଣ ପାଇଁ କେହି ବି ମୋର ନାଁ ଦେବା କଥା ବି ଚିନ୍ତା କଲେନି। ଜନ୍ମ ହେବା ମାତ୍ରେ ହିଁ ମୋ ନାଁ ଅଲକ୍ଷଣୀ, ଡାହାଣୀ ଆଉ ପିଶାଚିନୀ ରଖିଦେଲେ। ମାଆର କ୍ରିୟାକର୍ମ ସରିଲା ପରେ ଆମ ଘର ଲୋକମାନେ ଯେତେବେଳେ ମୋ କଥା ଚିନ୍ତା କଲେ ତ ସେମାନେ ସାଙ୍ଗେ ସାଙ୍ଗେ ମୋ ବାପାଙ୍କର ଦ୍ୱିତୀୟ ବିବାହ କରିଦେଲେ। ମୋ ଦ୍ୱିତୀୟ ମା, ଯିଏକି ମୋ ପାଇଁ ଏ ଘରକୁ ଆସିଥିଲା, ମୋତେ ସେ ତା'ର ସବୁଠାରୁ ବଡ଼ ଶତ୍ରୁ ବୋଲି ଭାବୁଥିଲା। ତାକୁ ମୋର ଉପସ୍ଥିତି ଏ ଘରେ ତାକୁ ତା'ର ସଉତୁଣୀ କଥା ମନେ ପକାଇ ଦେଉଥିଲା। ଆଉ ମୋ ବାପା ତ ଏମିତିରେ ବି ମୋତେ ଡାହାଣୀ ବୋଲି ଭାବୁଥିଲେ, ଯାହାକି ମୁଁ ରକ୍ତ ଶୋଷି ଶୋଷି ତାଙ୍କ ସ୍ତ୍ରୀକୁ ମାରି ଦେଇଥିଲି। ମୋର ପିଲାବେଳ ସାବତ ମାର ମାଡ଼ ଖାଇ ଖାଇ କଟି ଯାଇଥିଲା। ଘରର ଏମିତି କୌଣସି ଜିନିଷ ବାକି ନଥିବ, ଯେଉଁଥିରେ କି ସେ ମୋତେ ମାରି ନଥିବ। ବାସି ଶୁଖିଲା ଖାଇବା ଆଉ ମାଡ଼ ଖାଇ ଖାଇକି ବି ମୋର ଯୌବନ, ରୂପ, ରଙ୍ଗ ଓ ଚେହେରା ଏମିତି ଆସିଲା ଯେ ଯିଏ ଥରେ ମୋତେ ଦେଖିଲା, କେବଳ ଦେଖି ହିଁ ରହିଯାଉଥିଲା। ମୋ ସାବତ ମା ଏଇଆ ଭାବୁଥିଲା କି ଏ ଘରର ଗରିବର କାରଣ ହେଉଛି ମୁଁ, କାରଣ ସେ ମୋତେ ଅଲକ୍ଷଣୀ ବୋଲି ଭାବୁଥିଲା। ସେଥିପାଇଁ ଗୋଟିଏ ଦିନ ସେ ମୋତେ ଗୋଟେ ଦେହଜୀବୀ ପାଖରେ ମୋଟା ରକମରେ ବିକ୍ରି କରିଦେଲା ଆଉ ମୋ ବାପାଙ୍କ ଆଗରେ କହିଲା କି ମୁଁ ଘରୁ ପଳେଇ ଯାଇଛି। ଏହିପରି ଭାବରେ ସେ ଘରୁ ମୋର ସବୁ ସମ୍ପର୍କ କାଟି ଦିଆଗଲା। 14 ବର୍ଷ ବୟସରେ ଯିଏ ପ୍ରଥମ ଗ୍ରାହକ ଥିଲା, ସେ କେଉଁ ଗୋଟେ ଟ୍ରକ୍ ଡ୍ରାଇଭର ଥିଲା। ମଦ ଆଉ ଗଞ୍ଜେଇ ନିଶାରେ ସେ ମୋ ଦେହରେ ଯେଉଁ ଅବସ୍ଥା କଲା, ଯାହାଦ୍ୱାରା କି 8 ଦିନ ପର୍ଯ୍ୟନ୍ତ ମୁଁ ଖଟରୁ ଉଠି ପାରିନଥିଲି। ଏତେ କଷ୍ଟ ତ ମୋତେ ମୋ ସାବତ ମାଆର ମାଡ଼ରେ ମିଳିନଥିଲା। ତାପରେ ବୋଧହୁଏ ମୋତେ କଷ୍ଟ ହେବା ବନ୍ଦ ହେଇଗଲା କିମ୍ବା କଷ୍ଟ ସହିବା ମୋର ଅଭ୍ୟାସ ହୋଇଗଲା। ସବୁଦିନ ରାତିରେ ନୂଆ ନୂଆ କାମନା ଭୋକିଲା ରାକ୍ଷସ ଗ୍ରାହକ ଆସୁଥିଲେ। ନିଜ ପସନ୍ଦରେ ମୋ ଦେହର ପଇସା ଦେଇ ମୋ ଦେହକୁ ମନ ଭରି ଖେଳି ଯାଉଥିଲେ। ଏହିପରି 2 ବର୍ଷ ବିତିଗଲା। ଏହି 2 ବର୍ଷ ମୋ ପାଇଁ କେଉଁ ଯୁଗଠାରୁ କମ୍ ନଥିଲା। କିନ୍ତୁ ଗୋଟିଏ ଦିନ ରାତିରେ ମୋ ଜୀବନରେ ଜଣେ ଏମିତି ଲୋକ ଆସିଲା, ଯିଏକି ମୋର ମୂଲ୍ୟ ଦେଇ ମୋ ଦେହ ସହିତ ଖେଳିବା ପାଇଁ ଆସିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଣା ନାହିଁ ମୋଠି ସେ ଏମିତି କ'ଣ ଦେଖିଲା ଯେ ସେ ମୋତେ ବାହାଘର ହେବା ପାଇଁ କଥା ଦେଇଦେଲା। ମୋତେ ଲାଗିଲା କି ନିଶାରେ ଥାଇ ସେ ଏପରି କହୁଥିବ ବୋଲି, ନହେଲେ କିଏ କାହିଁକି ଗୋଟେ ବେଶ୍ୟାକୁ ବାହା ହେବା ପାଇଁ ଇଚ୍ଛା କରିବ? କିନ୍ତୁ କିଛି ଦିନ ପରେ ସେ ସେହି ପ୍ରଶ୍ନର ଉତ୍ତର ପାଇଁ ପୁଣି ଥରେ ଆସିଥିଲା। ସେହି କୋଠିରୁ ପଳେଇ ଆସିବା ସମ୍ଭବ ନଥିଲା, କିନ୍ତୁ ସେ ସେହି କାମକୁ କେମିତି ସମ୍ଭବ କଲା, ସେ କଥା ସେ ଜାଣିଥିବ। ମୁଁ ତ ବାସ୍ ଖାଲି ତା ହାତରେ ମୋ ହାତ ଦେଇ ବାଦଲରେ ଗୋଡ଼ ରଖି ଉଡ଼ି ହିଁ ଯାଉଥିଲି। ମୋତେ ଲାଗିଲା ବୋଧହୁଏ ୟାକୁ ହିଁ ପ୍ରେମ କୁହନ୍ତି। ସେ ମୋତେ ଦୁଇଟି ରୁମ୍ ଥିବା ଗୋଟିଏ ଛୋଟ ଘରେ ଆଣି ରଖିଲା ଆଉ ସେ ମୋତେ କହିଲା କି ତାର ଆଗରୁ ଗୋଟିଏ ସ୍ତ୍ରୀ ଅଛି, କିନ୍ତୁ ତାର କୌଣସି ଛୁଆ ନାହିଁ। ମୁଁ ମୋ ଜୀବନରେ କେବେ ବି ଭଲ ପାଇବା ପାଇନଥିଲି କି ଭଲ ପାଇବା କ'ଣ ଜାଣିନଥିଲି। ମୋତେ ଲାଗିଲା କି ପ୍ରେମ କରୁଥିବା ଲୋକମାନେ ଏମିତି ହିଁ ଥିବେ। ପୁଣି କିଛି ଦିନ ପରେ ମୋର ଖୁସିର ଠିକଣା ହିଁ ରହିଲାନି, ଯେତେବେଳେ ମୁଁ ଜାଣିବାକୁ ପାଇଲି କି ମୁଁ ତା ଛୁଆର ମା ହେବାକୁ ଯାଉଛି। ସେଇଦିନ ତା ଚେହେରାରେ ବି ବହୁତ ଖୁସି ଦେଖିଥିଲି। ସେ ମୋର ବହୁତ ଧ୍ୟାନ ରଖିଲା। ମୋ ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ଜିନିଷର ବହୁତ ଯତ୍ନ ରଖିଥିଲା। ଏମିତିକି ସେଇଦିନ ଆସି ପହଞ୍ଚିଗଲା, ଯେଉଁ ଦିନକୁ ମୁଁ ବହୁତ ବ୍ୟାକୁଳରେ ଅପେକ୍ଷା କରି ରହିଥିଲି। ଭଗବାନ ମୋତେ ବହୁତ ସୁନ୍ଦର ଝିଅଟିଏ ଦେଲେ। ମୁଁ ଯେତେବେଳେ ମୋ ଝିଅ ସହିତ ଘରକୁ ଆସିଲି, ପ୍ରଥମ ଥର ପାଇଁ ମୋତେ ଜଣାପଡ଼ିଲା କି ମା କ'ଣ ଆଉ ମାଆର ମମତା କାହାକୁ କୁହାଯାଏ। ସେ ଝିଅ ଜନ୍ମର ପରଦିନ ମୋ ପାଖକୁ ଆସିଲା ଓ ଝିଅକୁ କୋଳକୁ ନେଇ କହିଲା କି ସେ ସେଇ କୋଠିର ବୟସ୍କ ସ୍ତ୍ରୀ ଲୋକ ସହିତ 1 ବର୍ଷ ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିଥିଲା। ତାକୁ ଛୁଆ ଦରକାର ଥିଲା ଆଉ ତାକୁ ତାହା ମିଳିଗଲା। ଏବେ ମୁଁ ପୁଣି ଥରେ ସେଠାକୁ ଯାଇପାରେ ବୋଲି ସେ କହିଲା। ମୁଁ ତାକୁ ପଚାରିଲି, ଏ ଛୁଆକୁ କିଏ ପାଳିବ? ସେ ଉତ୍ତର ଦେଲା, ମୋ ପ୍ରଥମ ସ୍ତ୍ରୀ କିମ୍ବା ଏ ଛୁଆର ସାବତ ମା। ଏତିକି ଶୁଣିଲା ପରେ ମୋର ସେଇ ସବୁ କଷ୍ଟ ମନେ ପଡ଼ିଗଲା ଯାହା ମୋ ସହିତ ମୋ ସାବତ ମା କରିଥିଲା। ତାପରେ ମୁଁ ତାକୁ ବହୁତ ନେହୁରା ହେଲି ମୋ ଛୁଆକୁ ମୋତେ ଦେବା ପାଇଁ। ସେ କିନ୍ତୁ ତା ଜିଦିରେ ଅଟଳ ରହିଲା। ତାପରେ ମୁଁ ପ୍ରଥମେ ମୋ ଛୁଆକୁ ତାଠାରୁ ଆଣିଲି। ତାପରେ ପରିବା କାଟୁଥିବା ଛୁରୀରେ ଆଖି ବନ୍ଦ କରି ଛୁରୀରେ ତାକୁ ମାରି ମାରି ମାରିଦେଲି। ମୁଁ ତାକୁ ଲଗାତାର ଛୁରୀରେ ମାରି ଚାଲିଲି। ମୋର ସେତେବେଳେ ଯାଇ ହୋସ୍ ଆସିଲା ଯେତେବେଳେ ମୁଁ ମୋ ନିଜକୁ ପୋଲିସର କାଠଗଡ଼ାରେ ପାଇଲି। ଯେଉଁ ସାବତ ମା ଠାରୁ ମୋ ଝିଅକୁ ବଞ୍ଚାଇବା ପାଇଁ ଏସବୁ କଲି, ସେ ଏବେ ସେହି ସାବତ ମା ପାଖରେ ବଢ଼ୁଛି ଆଉ ମୁଁ ଏବେ ଜେଲରେ ଦିନ କାଟୁଛି। ଜଣା ନାହିଁ ମୋତେ ଏ ମୋର କେଉଁ କର୍ମର ଫଳ ମିଳୁଛି। ସାଙ୍ଗମାନେ, ଏଥିପାଇଁ କାହାଣୀର ଆରମ୍ଭରୁ କହିଥିଲି କି ଉପରବାଲା ମୋ ସହିତ ବହୁତ ଅନ୍ୟାୟ କରୁଛି ବୋଲି। ଏବେ ଆପଣମାନେ ହିଁ ଠିକ୍ କରନ୍ତୁ କି ଉପରବାଲା ଯେଉଁ ଜୀବନ ତାକୁ ଦେଇଥିଲେ ତାହା ବହୁତ କଷ୍ଟଦାୟକ ଥିଲା ନା ନାହିଁ, ନା ଏଥିରେ ଉପରବାଲାର କିଛି ହିଁ ଦୋଷ ନଥିଲା। କମେଣ୍ଟ କରିକି ଆପଣମାନଙ୍କର ମତ ମୋତେ ଜଣାନ୍ତୁ। ଆଉ କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର ଭଲ ପାଇବା ବି ମୋତେ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ଆବଶ୍ୟକ। ରହିଲି, ଧନ୍ୟବାଦ।